50 ଜଣ 50 ଜଣ ତତେ ଭଲ କଥା କହୁଛନ୍ତି, ତ ଭିଡ଼ିଓ ଦେଖି ତତେ ପ୍ରଶଂସା କରୁଛନ୍ତି, ହେଲେ ତୁ ସେମାନଙ୍କ କଥା ଶୁଣୁନୁ। ଆଉ ଯଦି ଜଣେ ଜଣେ ଯଦି ତତେ କିଏ କହିଦେଲା ନା ତୋ ଭିଡ଼ିଓ ଭଲ ଲାଗୁନି, ସଇଲା, ସେଇଠି ତ ମନ ଅଟକି ଯାଉଛି। କାହିଁକି ଜାଣିଛୁ? କାରଣ ପର ଲୋକର 1000 ଗାଳି ସହି ହବ, କିନ୍ତୁ ନିଜ ଲୋକର ଈର୍ଷା ଜମା ସହି ହବନି। ଏ ଦୁନିଆରେ ଯେତେ ବି ବାହାର ଲୋକ ଅଛନ୍ତି ନା, ସେ ତତେ କେବେ ବି ରୋକିବେନି। ଆଉ ତୋର କିଛି ନିଜ ଲୋକ ଅଛନ୍ତି ଯିଏ ତ ସଫଳତା ଦେଖି ଭିତରେ ଭିତରେ ଜଳିଥାନ୍ତି। ସେମାନେ ନା ତ ମୁହଁରେ ବହୁତ ମିଠା ମିଠା କଥା କହିବେ, ହେଲେ ଟିକେ ଟିକେ ମୌକା ପାଇଲେ ତ ଆତ୍ମବିଶ୍ୱାସରେ ନିଆଁ ଲଗେଇଦେବେ। ସେମାନେ ଚାହାନ୍ତି କି ତୁ ଆଗକୁ ଯା, କିନ୍ତୁ ତାଙ୍କ ଠାରୁ ଆଗକୁ ନୁହେଁ। ତୁ ଯେତେବେଳେ ତାଙ୍କ ଉପରକୁ ଯିବାକୁ ଚେଷ୍ଟା କରିବୁ, ସେ ତତେ ଏମିତି କିଛି କଥା କହିକି ତ ଗୋଡକୁ ଟାଣି ନେବେ। ଆରେ ଯଦି 50 ଜଣଙ୍କୁ ଭଲ ଲାଗୁଛି, ସେ ଜଣେ ବାଜ୍ୟ ଲୋକ ପାଇଁ ତୁ ତ ନିଜ ରାସ୍ତା କାହିଁକି ବଦଳଉଛୁ? ଯଦି ରାସ୍ତାରେ ହାତୀ ଗୋଟେ ଯାଉଥିବ ନା, ତେବେ କୁକୁର ମାନେ ଭୁକିବେ। ଆଉ ଯଦି କେହି ତ କାମ ଦେଖିକି କିଛି ଖୁଣ କାଟୁଛି ନା, ତେବେ ତୁ ଜାଣିନେ ତୁ ସଠିକ ରାସ୍ତାରେ ହିଁ ଯାଉଛୁ। ଆଲୋଚନା ସେଇମାନଙ୍କ ଉପରେ ହୁଏ ଯେ କିଛି ବଡ କରିବାକୁ ଚେଷ୍ଟା କରୁଥାଏ। ଘରେ ବସିଥିବା ନିକମାଙ୍କୁ ତ କେହି ବି ପଚାରନ୍ତିନି। ତେଣୁ ଯେଉଁ ନିଜ ଲୋକମାନେ ମୁଖା ପିନ୍ଧି ତୋ ଆଗରେ ଛିଡା ହେଇଛନ୍ତି, ସେମାନଙ୍କୁ ଚିହ୍ନି ରଖ। ଆଉ ତାଙ୍କ କଥାକୁ ଏପଟେ କାନରେ ପୁରେଇକି ଏପଟେ କାନରେ କାଢିଦେ। ତ କାମ ତୁ ଜାରି ରଖ, ତ ସଫଳତା ଦିନେ ତ ଦୁନିଆ ବଦଳି ଦବ।